ନମସ୍କାର, ମୁଁ ଦେବସ୍ମିତା ମଣ୍ଡଳ, କାଳିମାଟି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ମୁଁ ଆପଣମାନଙ୍କୁ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ କରୁଛି। ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ଖେଳିବା ସହିତ ଟିକେ ଟିକେ ଆମେ ପାଠ ମଧ୍ୟ ପଢ଼ିବା। ତାହେଲେ ପଞ୍ଚମ ଶ୍ରେଣୀ ପିଲାମାନେ, ପ୍ରଥମ ବିଷୟ ତୁମର ଗଣିତର ହେଉଛି କୋଣ ଓ କୋଣର ମାପ। ତାହେଲେ ଆମେ ଆଜି ଜାଣିବା କୋଣ କାହାକୁ କହିବା। ପ୍ରଥମ ଆମେ ଜାଣିବା କୋଣ ବିଷୟରେ, କୋଣ ଆମେ କାହାକୁ କହିବା। ମୁଁ ଗୋଟେ ଉଦାହରଣ ନେଲି, ଗୋଟେ ମୁଁ ଚିତ୍ର ନେଉଛି, ହେଲା। ଏଇଟାକୁ ଆମେ କହିଲେ କ'ଣ? ତ ଆମେ ଏଇଟା ଚିତ୍ର ମାଧ୍ୟମରେ ହେଉ ବା ଉଦାହରଣ ମାଧ୍ୟମରେ ହେଉ, ଯେମିତି ମୁଁ ଏଇଟା ଖାତାର, ଏଇଟା ହେଲା ଖାତାର କୋଣ, ସେଇଭଳିଆ ଟେବୁଲର କୋଣ ନେଇପାରିବା ବା ଘରର କୋଣ ନେଇପାରିବା। ତ ତୁମେ ଜାଣିପାରିବ କ'ଣ ଆମେ କାହାକୁ କହୁଛେ। ତାହେଲେ ଏଇ କୋଣରୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? କୋଣକୁ ସାଧାରଣତଃ ଆମେ ତିନି ଭାଗରେ ଭାଗ କରିପାରିବା। ତିନି ଭାଗରେ ଭାଗ କରିବା ଏବଂ ଜାଣିବା କାହାକୁ ବା କେଉଁ ଚିତ୍ରକୁ ବା କେଉଁ କୋଣକୁ ଆମେ କ'ଣ କହିବା। ପ୍ରଥମେ ନେବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଆମେ ଜାଣିବା କିପରି ନା, ସୂକ୍ଷ୍ମ କୋଣ ଚିହ୍ନିବା ପାଇଁ ଯଦି ଚିତ୍ରଟି ଏଇଭଳିଆ କୋଣଟିର ଚିତ୍ର ଅଛି, ତାହେଲେ ଆମେ ଜାଣିପାରିବା ଯେ ଏଇଟା ହେଉଛି ସୂକ୍ଷ୍ମ କୋଣ, କାରଣ ଏଇଟା ଟିକେ ଏଇଭଳିଆ ଚିତ୍ରଟା ଅଛି। ତାପରେ ନେବା ଆମେ ସମକୋଣ। ସମକୋଣ ଚିହ୍ନିବା ପାଇଁ ଆମେ କି କରିବା ନା, ଏଇଭଳିଆ ଯଦି ଚିତ୍ର ଅଛି, ମାନେ ଏଇ ଗାରଟା ବି ସିଧା ଆଉ ଏଇ ଗାରଟା ବି ସିଧା ରହିଲା, ତାହେଲେ ଆମେ ଏଇଟା ଜାଣିପାରିଲେ ଏଇଟା ହେଉଛି ସମକୋଣ, ଅର୍ଥାତ୍ କୋଣଟା ଏଇଭଳିଆ ଥିବ। ଯଦି ଆମେ ନେଉଛେ ସ୍ଥୂଳ କୋଣ ବା ସ୍ଥୂଳ କୋଣକୁ ଆମେ କିପରି ଚିହ୍ନିବା? ସ୍ଥୂଳ କୋଣ ଚିହ୍ନିବା ପାଇଁ ଚିତ୍ରଟି ଏଇଭଳିଆ ହୋଇଥିବା ଦରକାର। ଏଇଭଳିଆ ମାନେ ଏଇଟା ଗୋଟେ ଭୂମି ଉପରେ ଏଇଟା ସିଧା ଗାର ରହିଲା ପରେ ଏଇଟା ଏମିତି ତେରଛା ଗାର ଅଛି, ତାହେଲେ ଆମେ ଏଇଠୁ ଜାଣିପାରିଲେ ଏଇଟା ହେଉଛି ସ୍ଥୂଳ କୋଣ। ତାହେଲେ ଆମେ ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ତାହେଲେ ପିଲାମାନେ ଜାଣିଲ କୋଣକୁ ଆମେ କେତେ ଭାଗରେ ଭାଗ କରିବା ନା, ତିନି ଭାଗରେ ଭାଗ କରିବା। ତିନି ଭାଗରେ ଭାଗ ହେଲା ପରେ ଏଇଭଳିଆ ଯଦି ଚିତ୍ର ଅଛି, ତାହେଲେ ଆମେ ଜାଣିପାରିଲେ ଏଇଟା ହେଉଛି ସୂକ୍ଷ୍ମ କୋଣ, ବା ଚିତ୍ରରୁ ଆମେ ଚିହ୍ନି ପାରିବା ଯେ ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଇଭଳିଆ ଚିତ୍ର ଥିଲେ ଆମେ ଜାଣିବା ଏଇଟା ହେଉଛି ସମକୋଣ। ଏଇଭଳିଆ ଚିତ୍ର ଥିଲେ ଆମେ ଜାଣିବା ସ୍ଥୂଳ କୋଣ। ତାପରେ ସମସ୍ତଙ୍କର ପ୍ରାୟ ପ୍ରୋଟ୍ରାକ୍ଟର ଥିବ। ପ୍ରୋଟ୍ରାକ୍ଟର ଜ୍ୟାମିତି ବାକ୍ସରେ ଯେଉଁ ଅର୍ଦ୍ଧଚନ୍ଦ୍ରାକୃତି ଭଳିଆ ଅଛି, ସେଠି ତାକୁ ଆମେ ନେଇପାରିବା ପ୍ରୋଟ୍ରାକ୍ଟର। ପିଲାମାନେ ଦେଖ, ଏଇଟା ହେଉଛି ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ଦେଖ, ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ ଷ୍ଟାର୍ଟ ହେଲା, ଇଆଡ଼କୁ ଆମେ ମାପି ପାରିବା ବା ଇଆଡ଼ୁ ମାପିକି ଆମେ ଇଆଡ଼କୁ ମାପି ପାରିବା। ପୁରା ଦେଖ, ଆରମ୍ଭ ହେଇଛି 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ। ତାହେଲେ 0 ଡିଗ୍ରୀ, 10 ଡିଗ୍ରୀ, ଏଇଭଳିଆ କରିକି ଆମେ ମାପିଲେ 180 ଡିଗ୍ରୀ ପର୍ଯ୍ୟନ୍ତ। ତାହେଲେ ଆମେ କି କରିବା ନା, ଗୋଟେ ମୁଁ ସିଧା ଗାରଟେ ନେଲି, ଗାରରେ ଏଇଭଳିଆ କରିକି ଏଟାକୁ ମୁଁ କି ଚିତ୍ର ବନେଇଲି। ସମସ୍ତେ ପ୍ରାୟ ଆଗରୁ ପଢ଼ିଲେ ଆମେ ସୂକ୍ଷ୍ମ କୋଣ ବିଷୟରେ। ତାହେଲେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣଟି ସାଧାରଣତଃ ଆମେ ଏଇଭଳିଆ ଯଦି ମାପଟେ ନେବା, ଦେଖ ଏଇଠି ଯେଉଁ ଏଇ ମଝିରେ ଯେଉଁ ଅଛି, ଏଇଟି ଏଇଟାକୁ ଆମେ ଏଇଠି ସିଧା ଭାବରେ ରଖିବା ପାଇଁ ଚେଷ୍ଟା କରିବା। ଏଇଭଳିଆ ରଖିକି ଆମେ ମାପିବା, ଏଇଟା ପାଖାପାଖି 35 ଡିଗ୍ରୀ ହେଉଛି। କୋଣଟିର ମାପ ହେଲା 35 ଡିଗ୍ରୀ, ହେଲା 35 ଡିଗ୍ରୀ। ତାହେଲେ ଏଟାକୁ ଆମେ ନେଇପାରିବା ସୂକ୍ଷ୍ମ କୋଣ। ସେଇଭଳିଆ ସବୁବେଳେ ମନେ ରଖିବ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣଟି ସବୁବେଳେ 90 ଡିଗ୍ରୀରୁ କମ୍ ହେଇଥାଏ। ଯେଉଁ କୋଣର ପରିମାଣ ଆମେ ଯଦି ସଜ୍ଞା ହିସାବରେ ନେଲେ, ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ଆମେ ତାହାକୁ ସୂକ୍ଷ୍ମ କୋଣ କହିପାରିବା। ସେଇଭଳି ଆମେ ଯେଉଁ ସମକୋଣ ନେଇଥିଲେ, ଏଇଟା ବି ଇଆଡ଼କୁ ବି ଏଇଭଳିଆ ସିଧା ଗାର ଥିବ, ଇଆଡ଼କୁ ବି ଏଇଭଳିଆ ସିଧା ଗାର ଥିବ। ସିଧା ଗାର ନେଲା ପରେ ତୁମେ ଏମିତି ପ୍ରୋଟ୍ରାକ୍ଟରରେ ମାପ କରିକି ଦେଖିପାରିବ, ଏଇଟା ହେଉଛି 90 ଡିଗ୍ରୀ ହେଲା। ୟାର ମାପ ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ଯଦି ହେଲା, ତାହେଲେ ଜାଣିପାରିବ ଯେ ଏଇଟା ହେଲା ସମକୋଣ। ସମକୋଣର ସଂଜ୍ଞା ସେଇଭଳି ଆମେ ନେଇପାରିବା, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଆମେ ସମକୋଣ ବୋଲି କହିବା। ସେଇଭଳିଆ ସ୍ଥୂଳ କୋଣ ଯଦି ଆମେ ନେଉଛେ, ସ୍ଥୂଳ କୋଣଟା ସବୁବେଳେ 90 ଡିଗ୍ରୀରୁ ଅଧିକା ହେଉଥିବ, ହେଲା। ଏଇଭଳିଆ ଚିତ୍ର ହେଉଛି, ଆମେ ଯଦି ପ୍ରୋଟ୍ରାକ୍ଟରରେ ପକାଉଛେ ବା ପ୍ରୋଟ୍ରାକ୍ଟର ନେଇକି ଯଦି ଆମେ କୋଣର ମାପ କରୁଛେ, ତାହା ସବୁବେଳେ 90 ଡିଗ୍ରୀରୁ ଅଧିକ ହେବ। ତାହେଲେ 90 ଡିଗ୍ରୀ ପରିମାଣ ବିଶିଷ୍ଟକୁ ଆମେ କହିଲେ ସମକୋଣ। 90 ଡିଗ୍ରୀରୁ ଯଦି ବେଶୀ ହେଇଗଲା, ତାକୁ ଆମେ ନେଲେ ସ୍ଥୂଳ କୋଣ। ଯଦି 90 ଡିଗ୍ରୀରୁ କମ୍ ହେଇଗଲା, ତାହେଲେ ଆମେ ତାକୁ କହିଲେ ସୂକ୍ଷ୍ମ କୋଣ। ମନେ ରଖିବ, ଚିତ୍ର ହିସାବରେ ଆମେ ଯଦି ଚିହ୍ନୁଛେ, ତାହେଲେ ଏଇଭଳିଆ ଚିତ୍ର ଥିଲେ ନେଲେ ସୂକ୍ଷ୍ମ କୋଣ, ଏଇଭଳିଆ ଚିତ୍ରକୁ ନେଲେ ସମକୋଣ, ଏଇଭଳିଆ ଚିତ୍ରକୁ ନେଲେ ଆମେ ସ୍ଥୂଳ କୋଣ। କିନ୍ତୁ ଯଦି ଆମେ ମାପ କରିକି ନେଉଛେ, ତାହେଲେ 90 ଡିଗ୍ରୀରୁ କମ୍ ବିଶିଷ୍ଟକୁ ଆମେ କହିବା ସୂକ୍ଷ୍ମ କୋଣ। ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ତାକୁ ଆମେ କହିବା ସମକୋଣ ଏବଂ ଯଦି 90 ଡିଗ୍ରୀରୁ ବେଶୀ ହେଇଗଲା, ତାହେଲେ ଆମେ ତାକୁ ନେଇପାରିବା ସ୍ଥୂଳ କୋଣ।